ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଲାଗୁ ହେବ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ବିଏମ୍ସି ପକ୍ଷରୁ ଏନେଇ ନିଆଯାଇଛି ନିଷ୍ପତ୍ତି। ମହାନଗର ନିୟମ ଆଇନ 2003ର ଧାରା 409B ଓ 543B ଅନୁଯାୟୀ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇପାରିବ। ଭୁବନେଶ୍ୱର ମହାନଗର ନିଗମରେ ଏକାଧିକ କୁକୁର କାମୁଡ଼ା ଭଳି ଘଟଣା ଘଟିବା ପରେ ବିଏମ୍ସି ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ପେଟ୍ ଆକ୍ଟ ଲାଗୁ କରାଯିବା ପୂର୍ବରୁ ଜନମତ ସଂଗ୍ରହ ସହ ବିଭିନ୍ନ ବର୍ଗର ଲୋକ ଓ ସଂସ୍ଥାର କର୍ମକର୍ତ୍ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ବିଏମ୍ସିର ପୂର୍ଣ୍ଣାଙ୍ଗ କର୍ପୋରେସନ ବୈଠକ ପୂର୍ବରୁ ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚିଠା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ପୋଷା କୁକୁର ବେକରେ ମାଲିକଙ୍କ ନାଁ ଝୁଲିବ। କୁକୁର କାହାକୁ ଆକ୍ରମଣ କଲେ ମାଲିକ ତଣ୍ଡ ଗଣିବେ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ବାତିଲ ହେବ। ପୋଷା କୁକୁର ରଖିବାକୁ ହେଲେ ଅନଲାଇନ୍ରେ ପଞ୍ଜୀକରଣ କରିବେ। ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଜଣେ ମାଲିକ ସର୍ବାଧିକ 2ଟି କୁକୁର ରଖିପାରିବେ। କୁକୁରକୁ ବାହାରକୁ ବୁଲାଇବାକୁ ନେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେହିପରି ପାର୍କ, ରେଷ୍ଟୁରାଣ୍ଟ, ଜିମ୍, ମଲ୍କୁ କୁକୁର ନେବା ଉପରେ ବାରଣ କରିବାକୁ ପ୍ରସ୍ତାବ ରହିଛି। କୁକୁରକୁ ଭ୍ୟାକ୍ସିନ୍ ଦିଆଯିବ। ଘରେ ସ୍ୱତନ୍ତ୍ର ଜାଗା ରହିବା ଦରକାର, ଯେପରି ପଡ଼ୋଶୀ ଅସୁବିଧାରେ ନ ପଡ଼ନ୍ତି। ସର୍ବସାଧାରଣ ଜାଗାରେ ପୋଷା କୁକୁର ଶୌଚ କରିବା ଉପରେ ବାରଣ ରହିଛି। ଆଉ ପୋଷା କୁକୁର ମୃତ୍ୟୁ ହେଲେ ବାହାରେ ପକାଇ ପାରିବେନି। ମୃତ କୁକୁର ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯିବ। ତେବେ ଏହି ବୈଠକରେ ପଶୁପ୍ରେମୀ, ପଶୁ ମାଲିକ, ପୋଷା ପଶୁପକ୍ଷୀ ବ୍ୟବସାୟୀ, ପଶୁ ଚିକିତ୍ସକଙ୍କ ସମେତ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ସମସ୍ତେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ନିଜ ନିଜ ମତ ଓ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତୁତ ହୋଇଥିବା ଚିଠା ପ୍ରସ୍ତାବରେ କିଛି ପରିବର୍ତ୍ତନ କରିବା ପାଇଁ 10 ଦିନର ସମୟ ରହିଛି। ଏହାପରେ ସଂଶୋଧିତ ଚିଠା ପ୍ରସ୍ତାବକୁ ବିଏମ୍ସି କର୍ପୋରେସନ ବୈଠକରେ ଆଲୋଚନା କରି ଆଇନରେ ପରିଣତ କରାଯିବ। ବିଏମ୍ସି ପେଟ୍ ଆକ୍ଟରେ ମୁଖ୍ୟତଃ ଗୃହପାଳିତ ପଶୁପକ୍ଷୀଙ୍କ ପଞ୍ଜୀକରଣ ଓ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ନବୀକରଣ, ସେମାନଙ୍କର ଟିକାକରଣ ସହିତ ପରିବେଶ ଓ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଏଭଳି ନିୟମ ସମସ୍ତଙ୍କ ପାଇଁ ଉପାଦେୟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।